ଆସନ୍ତୁ ପିଲାମାନେ, ଆଜି ଆମେ ଏକ ଗପ ଶୁଣିବା। ଗୁଗୁଲୁ ମହୁମାଛି ଛତା ଦେଖି ଅତ୍ୟନ୍ତ ଆନନ୍ଦରେ ମହୁ ଖାଇବା ଇଚ୍ଛା କରିଲା। ପୁଣି ସେ ଯେମିତି ମହୁମାଛି ଛତା ପାଖକୁ ଗଲା, ମହୁମାଛିମାନେ ତାକୁ କାମୁଡ଼ି ଦେଲେ। ଗୁଗୁଲୁକୁ ବହୁତ ପୀଡ଼ା ହେଉଥିଲା। ସେ ଭାବି ପାରୁନଥିଲା ସେ କ'ଣ କରିବ। ହଠାତ୍ ବେକିଂ ସୋଡ଼ାର ଶିଶି ତା ସାମ୍ନାରେ ଆସିଗଲା। ଗୁଗୁଲୁ ବେକିଂ ସୋଡ଼ାକୁ ତା ପୋଡ଼ା ସ୍ଥାନରେ ଲଗେଇଦେଲା। ଆରେ ୱାଃ, ଗୁଗୁଲୁ ତ ପୁରା ଠିକ୍ ହେଇଗଲା। ଆପଣମାନେ ଜାଣିଛନ୍ତି କି ଏହାର କାରଣ କ'ଣ? This happened because a neutralization reaction took place when we applied baking soda on the stung area. ମହୁମାଛି କାମୁଡ଼ାରେ ଫର୍ମିକ୍ ଏସିଡ୍ ନାମକ ଏକ ଅମ୍ଳ ରହିଥାଏ, ଯାହାକୁ ମହୁମାଛି କାମୁଡ଼ିଲା ବେଳେ ଆମ ଶରୀରରେ ପ୍ରବେଶ କରାଇଥାଏ। ଏହି ଯୋଗୁଁ ଆମକୁ ଅତ୍ୟନ୍ତ ପୀଡ଼ା ହୋଇଥାଏ। ପୁଣି ଆମେ ଯେବେ ବେକିଂ ସୋଡ଼ା ବ୍ୟବହାର କରିଥାଉ, ଯାହା ହେଲା ଗୋଟେ କ୍ଷାର, ଏହା ଫର୍ମିକ୍ ଅମ୍ଳ ସହିତ ମିଶି ଫର୍ମିକ୍ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ। ଏହାପରେ ଆମ ପୀଡ଼ା କମ୍ ହେଇଯାଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କୁହାଯାଏ। ଏହି ପ୍ରତିକ୍ରିୟାରେ ଉଭୟ ଅମ୍ଳ ଓ କ୍ଷାର ପରସ୍ପର ପ୍ରତିକ୍ରିୟାକୁ ପ୍ରତିହତ କରିଥାନ୍ତି। In neutralization, both acidic and basic solution neutralizes the effect of each other and the nature of both acids and base get destroyed. ଗୁଗୁଲୁ ଆଗକୁ ବଢ଼ି ଚାଲିଲା। ରାସ୍ତାରେ ସେ ଗୋଟେ ବିରୁଡ଼ି ଛତା ଦେଖିଲା। ତୁମେ କେବେ ବିରୁଡ଼ି ଛତା ଦେଖିଛ କି? ଗୁଗୁଲୁ ବିରୁଡ଼ି ଛତା କେବେ ବି ଦେଖିନଥିଲା। ସେ ବିରୁଡ଼ି ଛତା ଦେଖି ବହୁତ ଖୁସି ହେଇଗଲା ଆଉ ଇଚ୍ଛା କଲା କି ସେ ବିରୁଡ଼ି ଛତାକୁ ଟିକେ ଛୁଇଁବ। କିନ୍ତୁ ହଠାତ୍ ଗୋଟେ ବିରୁଡ଼ି ତା ହାତକୁ କାମୁଡ଼ି ଦେଲା। ଗୁଗୁଲୁକୁ ବହୁତ ପୀଡ଼ା ହେଲା। ମନେ ପଡ଼ିଲା ତା ପାଖରେ ଗୋଟେ ବେକିଂ ସୋଡ଼ା ଶିଶି ଅଛି। ସେ ବେକିଂ ସୋଡ଼ାକୁ ତା ପୀଡ଼ା ସ୍ଥାନରେ ଲଗେଇଲା, କିନ୍ତୁ ତା ପୀଡ଼ା ଆହୁରି ବଢ଼ିଗଲା। ସେ ଜାଣିପାରିଲାନି ଏମିତି କ'ଣ ପାଇଁ ହେଲା। ତା ସାମ୍ନାରେ ଭିନେଗାର ଆସିଗଲା। ଭିନେଗାରକୁ ତା ପୋଡ଼ା ସ୍ଥାନରେ ବ୍ୟବହାର କଲା ପରେ ତା ପୀଡ଼ା କମ୍ ହେଇଗଲା। ପିଲାମାନେ, ଆମେ ଏଇ ଗପରୁ କ'ଣ ଜାଣିବାକୁ ପାଇଲା? ମହୁମାଛି କାମୁଡ଼ାରେ ଫର୍ମିକ୍ ଏସିଡ୍ ନାମକ ଏକ ଅମ୍ଳ ରହିଥାଏ। ବେକିଂ ସୋଡ଼ା, ଯାହା ଗୋଟେ କ୍ଷାର, ଉଭୟ ପରସ୍ପରର ପ୍ରଭାବକୁ ପ୍ରତିହତ କରିଥାନ୍ତି। କିନ୍ତୁ ବିରୁଡ଼ିର କାମୁଡ଼ା କ୍ଷାରଯୁକ୍ତ ହୋଇଥାଏ। The venom of wasp is basic. ଏହା ଆମ ଶରୀରକୁ ପ୍ରବେଶ କଲେ ଆମକୁ ବହୁତ କୁଣ୍ଡେଇ ହୁଏ। ବେକିଂ ସୋଡ଼ା, ଯାହା ମଧ୍ୟ ଗୋଟେ କ୍ଷାର, ସେ ବିରୁଡ଼ିର କାମୁଡ଼ାକୁ ପ୍ରତିହତ କରିପାରିବ ନାହିଁ। କିନ୍ତୁ ଭିନେଗାର ବା ଏସିଟିକ୍ ଅମ୍ଳ, ଯାହା ଗୋଟେ ଅମ୍ଳ, ସେ ବିରୁଡ଼ି କାମୁଡ଼ାରେ ଶରୀରକୁ ପ୍ରବେଶ କରିଥିବା କ୍ଷାରକୁ ପ୍ରତିହତ କରିଥାଏ। ତାହେଲେ ପିଲାମାନେ, କ'ଣ ତୁମେ ପ୍ରଶମନୀକରଣ ପ୍ରତିକ୍ରିୟାକୁ ବୁଝିପାରିଲ?